ଚାଡ଼ ଗଲୁ ଏ ଦୁଃଖରାମ। ହଉ ଯାଉଛି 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 ମୁଁ ଆହୁରିଛି ଯାଉଛି ଯାଉଛି। ହଉ କ'ଣ ନା ଭାଇ ଭାଇ କ'ଣ ପାଇଁ ଆସିଥିଲେ? ଦୁଃଖରାମ ବାବୁ କୁଆଡ଼େ ଗଲେ? ସେ ଦୁଃଖରାମ ବାବୁ କହୁଥିଲେ ପରା ସେ କ'ଣ ବିଡ଼ିସିର କ'ଣ ସୁବିଧା ସୁଯୋଗ ଦିଆଯାଉଛି ସେ ଜାଣିପାରୁନାହାନ୍, ସେ ମୋତେ କହୁଥିଲେ। ତ ଆଜି ଆମର ମିଟିଂ ଥିଲା ଆଉ ସିଏ ଯେହେତୁ ନାହାନ୍ତି ତାହେଲେ ତୁମେ ଚାଲ ଆଉ ସେଠି ଯାହା କିଛି ଆଲୋଚନା ହେବ ତୁମେ ଶୁଣି ଆସ, ଶୁଣି ଆସିଲା ପରେ ତୁମେ ତାଙ୍କୁ କହିବ ଯେ ଏଇ ସବୁ ସୁବିଧା ମିଳୁଛି ଆମେ ମଧ୍ୟ ସେଇ ସୁବିଧା ନେବା। ହଉ ଠିକ୍ ଅଛି, ମୁଁ ତ ବାହାରିବି ହେଲା, ଟିକେ ଅପେକ୍ଷା କର, ସାଙ୍ଗ ହେଇକି ଯିବା। ହଉ ତାହେଲେ ଚାଲ ବାହାରି ଆସ। ସମସ୍ତଙ୍କୁ ନମସ୍କାର, ମୁଁ ଆମ ଓପିଲିପି ସ୍ପାର ଅଫିସ୍ ତରଫରୁ ଆପଣଙ୍କ ବିଡ଼ିସି ମିଟିଂକୁ ଆଟେଣ୍ଡ କରିଛି। ଆଉ ଆପଣମାନଙ୍କୁ ଯେଉଁଟା କୁହାହେଉଛି ଯେ ଆପଣ 17-18 ମସିହାରେ ଯେଉଁ ଆମେ କାମ ଷ୍ଟାର୍ଟ କରିଥିଲେ ସେ କାମ ଷ୍ଟାର୍ଟ ଭିତରେ ଆମେ ଆମ ଗାଁର ଅନେକ ଅନେକ ଯୋଜନା ଭିତରେ ଆମେ ଆପଣଙ୍କୁ କ'ଣ କ'ଣ ଓପିଲିପି ତରଫରୁ ଯୋଜନା ରହିଥିଲା ଆପଣଙ୍କ ବିଡ଼ିସି ମାଧ୍ୟମରେ ଆମେ ସେଇଟା ପ୍ରତ୍ୟେକ ମିଟିଂରେ ମଧ୍ୟ ଜଣାଇଥିଲୁ। ତେଣୁ ବର୍ତ୍ତମାନ ଯେହେତୁ ଆମେ ବର୍ତ୍ତମାନ 3-4 ବର୍ଷ ପ୍ରୋଜେକ୍ଟ ଅତିକ୍ରମ କଲାଣି, ଆପଣମାନଙ୍କର ଅସୁବିଧା ହୋଇଥିବା ସମୟରେ ଆମେ ପ୍ରଥମେ ଦେଇଥିଲୁ ପିଇବା ପାଣି, ଯେଉଁଟା 2 ସୋଲାର 2 ସାଇକି ଆପଣଙ୍କୁ ସପୋର୍ଟ କରିଥିଲା। ତାପରେ ଆପଣଙ୍କର କିଛି ଆମର ସେ ସମୟରେ କିଛି ପିମ୍ପିଡ଼ି ବସା ଯେଉଁ ସେଣ୍ଟେଡ଼ ରାଇସ୍ ହେଉ ବା କଳା ଧାନ ଯେଉଁଟାକି ହୋଇନଥିଲା ଏରିଆରେ ସେଥିପାଇଁ ସେ ଚାଷୀଙ୍କୁ ପ୍ରୋତ୍ସାହନ ଦିଆହୋଇଥିଲା, ଯେଉଁଟାକି ଆମର SHG ମାଧ୍ୟମରେ ସେଇଟାକୁ କିଣାବିକା କରିଥିଲୁ, ସେ SHGକୁ ମଧ୍ୟ କିଛି ସହାୟତା ଦିଆହେଇଥିଲା। ତାପରେ ଆମେ ଦେଖିଲୁ ଯେ କିଛି ଗୋଟେ ମୁଢ଼ି ମେସିନ୍ ମଧ୍ୟ ଆପଣଙ୍କର ଗୋଟେ SHG ଗ୍ରୁପକୁ ଦିଆଯାଇଛି ଯେଉଁଟାକି ସଫଳ ରୂପେ ସେମାନେ ଚଲେଇଛନ୍ତି। ତା ସହିତ ଆମର ମୁଖ୍ୟ ରହିଲା କି ଜମି ସମତଳ କଥା ଯେଉଁଟା ଆମେ କହିଥିଲେ ଯେ ଚାଷ ଜମି ପାଇଁ ମୁଖ୍ୟତଃ ଆଇଫାଡ଼ ଆଉ ଓପିଲିପିର ହେଉଛି ମୁଖ୍ୟ ହେଉଛି ଚାଷ, ଚାଷକୁ ଫୋକସ୍ କରିବା। ତା ସହିତ ଆମେ ଯେ କୁକୁଡ଼ା ଆଉ ଛେଳି ଚାଷ ପାଇଁ ତେଣୁ ସେଥିପାଇଁ ସରକାର ମଧ୍ୟ ଆମେ ଯେତେବେଳେ ଓପିଲିପି ତରଫରୁ କିଛି ଆପଣଙ୍କ ଭିଡ଼ିସି ମାଧ୍ୟମରେ କେଉଁ କେଉଁ ମାନେ କୁକୁଡ଼ା ପାଇବେ ଜାଲି ସହ କୁକୁଡ଼ା ମଧ୍ୟ ଦିଆହେଇଥିଲା, ତେଣୁ ସେଇଟା ମଧ୍ୟ ଦିଆହେଇଥିଲା। ଛେଳି ଅବଶ୍ୟ ଏ ବର୍ଷ ଦିଆହେଇନି। ତେଣୁ ଆମର ଯେଉଁ ଓପିଲିପିଟା ରହୁଛି ଯେଉଁ କମ୍ୟୁନିଟି ଇନଷ୍ଟିଚ୍ୟୁସନ୍ ଡେଭଲପମେଣ୍ଟ ପ୍ରଥମେ ଆପଣମାନଙ୍କର ଭିଡ଼ିସି ଯେତେବେଳେ ଗଠନ କରିବା ଭିଡ଼ିସିକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆମେ ନିୟମିତ ଭାବେ ଆପଣଙ୍କର 4 ମାସକୁ 4 ମିଟିଂ ଏବଂ ଭିଡ଼ିଏ ଜେନେରାଲ୍ ବଡ଼ି ମିଟିଂ ଯେଉଁଟା ଆପଣଙ୍କର ବର୍ଷକୁ ନିହାତି ଇଏ ଅନୁସାରେ କରାଯାଉଛି, ତା ସହିତ SHGମାନଙ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସେଗୁଡ଼ାକର ମଧ୍ୟ ଅନେକ ସମୟରେ ଟ୍ରେନିଂ କରାହେଉଛି, ଭିଡ଼ିସିମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ତେଣୁ ଏଗୁଡ଼ା ତା ସହିତ ଆମେ କିଛି ଏକ୍ସପୋଜର୍ ରଖୁଛୁ ଯେଉଁଟାକି ବାହାର ଏରିଆକୁ ଯାଇକି ଆପଣମାନେ ଦେଖୁଛନ୍ତି ଇଏ କରୁଛନ୍ତି। ମୁଖ୍ୟତଃ ଆମେ ଆପଣଙ୍କ ଇନଷ୍ଟିଚ୍ୟୁସନ୍କୁ ଷ୍ଟ୍ରେଙ୍ଗଦେନ୍ କଲା ପରେ ଯେତେବେଳେ ଓପିଲିପି 2024 ଫେଜ୍ ଆଉଟ୍ ହେବ ସେ ସମୟରେ ଆପଣଙ୍କର ଭିଡ଼ିସି ମଧ୍ୟ ସେ ଭାବରେ ଗଢ଼ି ଉଠିଥାଏ ଯିଏକି ଅଲଗା ଫଣ୍ଡ ପାଇବା ପାଇଁ ଯୋଗ୍ୟ ହୋଇପାରିବ ବି ସେମାନେ କରିପାରିବେ। ଦ୍ୱିତୀୟତଃ ରହିଥିଲା ଆମେ ଆପଣମାନଙ୍କ ପାଇଁ 17-18 ଯେତେବେଳେ ଷ୍ଟାର୍ଟ କଲୁ ପ୍ରଥମେ ଆପଣମାନଙ୍କ ଗାଁରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ବେଶୀ ଫୋକସ୍ କରୁଥିଲୁ ଯେ ଆପଣଙ୍କର ବିଡ଼ିସି ବା ଆପଣଙ୍କ ଗାଁରେ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି ଯାହାଫଳରେ ଆପଣଙ୍କର ଜୀବନ ଜୀବିକା ଉପରେ ବହୁତ ମଧ୍ୟ ପ୍ରଭାବ ପକାଉଛି। ତେଣୁ ସେଥିପାଇଁ ଆମେ ଆପଣଙ୍କ SHG ଘର ଗୋଟେ ଯେଉଁଟା ଏଗ୍ରିଗେସନ୍ ସେଣ୍ଟର୍ ଗୋଟେ କରେଇଲୁ, ତା ସହିତ ଆପଣଙ୍କର ଡ୍ରଜର୍ ରିଡକ୍ସନ୍ ପାଇଁ ଆପଣଙ୍କର ପାଣି 2 ସୋଲାର ମଧ୍ୟ 2 ସାଇଡ଼ରେ ଯେତେବେଳେ ଆପଣମାନେ ବ୍ଲକ ପଞ୍ଚାୟତ ପ୍ରତିକ୍ଷାର କରୁଥିଲେ ସେ ସମୟରେ ମଧ୍ୟ ଆପଣ ଆମେ ପାଣିର ବ୍ୟବସ୍ଥା କରୁଥିଲୁ ଯେଉଁଟାକି ଆଜି ଯାଇ ସୁଚାରୁ ରୂପେ ଚାଲିଛି। ତା ସହିତ ଆପଣଙ୍କର SHG ମହିଳାମାନଙ୍କୁ ଆମେ ମଧ୍ୟ କିଛି ଧାନ କିଣାବିକା ପାଇଁ ଦେଇଥିଲୁ, କଳା ଧାନ ପିମ୍ପୁଡ଼ି ବସା ଯେଉଁଟା ଆପଣଙ୍କର ନୂଆକରି ସେଠି ଷ୍ଟାର୍ଟ କରିଥିଲା ପାରମ୍ପରିକ ଚାଷ ପଦ୍ଧତିରେ। ସେମିତି ଆପଣମାନେ ଯଦି ଅଲଗା ଜାଗାକୁ ଦେଖିବେ ଯେ ଆପଣମାନେ ଅଲଗା ଗ୍ରାମରେ ମଧ୍ୟ ସେମାନେ ଲେମନ୍ ଗ୍ରାସ୍ ଚାଷ ବହୁତ କରିଛନ୍ତି ଯେଉଁଟାକି ଓପିଲିପି ତରଫରୁ ଲେମନ୍ ଗ୍ରାସ୍ 100 ଉପରେ ମଧ୍ୟ ଚାଷ ହେଇଛି। ତା ସହିତ ସବାଇ ଘାସ ଆପଣଙ୍କ ଯେହେତୁ ମୁଖ୍ୟ ହେଉଛି ସବାଇ ଘାସ ମଧ୍ୟ ଅଲଗା ଅନେକ ଭିଡ଼ିସି ମଧ୍ୟ ସବାଇ ଘାସ ପ୍ଲାନ୍ ଦେଇକି ସେମାନେ ସବାଇ ଘାସ କରିଛନ୍ତି।
2 ବର୍ଷ ହେଲା ସେମାନେ ଆମର ଯେଉଁ ଏରିଆରେ ତରଭୁଜ ହେଉନଥିଲା ସେଠି ତରଭୁଜ ଚାଷ କରିବା ପାଇଁ ଶୁଳିଆପଦା ବ୍ଲକରେ ସେମାନେ ମଧ୍ୟ ଘଣଘଣା ଗୋଟେ ଅଛି, ବାରି ଗୋଟେ ଅଛି ଗାଁ, ଯେଉଁଠିକି ସେମାନେ କିଛି ଆଗ୍ରହୀ ଚାଷୀ ସେମାନେ ତରଭୁଜ ଚାଷ କରି 50-60 ହଜାର ବର୍ଷକୁ ଏକ୍ସଟ୍ରା ଇନକମ୍ କରିପାରୁଛନ୍ତି। ଏକ ଉତ୍ତମ ଭିଡ଼ିସି କ'ଣ କ'ଣ କରିବା ଆବଶ୍ୟକ? ପ୍ରଥମ 2 ବର୍ଷ ମାସକୁ 4 ଥର ଲେଖାଏଁ ସଭା କରିବା। ପ୍ରତିବର୍ଷ ଏକ ସାଧାରଣ ସଭା କରିବା ଦରକାର। ଭିଡ଼ିସିର ହିସାବ ଖାତା ସଠିକ୍ ଭାବରେ ରଖିବା ଏବଂ ସମସ୍ତ ଖର୍ଚ୍ଚର ହିସାବ ସଭ୍ୟମାନଙ୍କୁ ଦେଖାଇବା। ତାପରେ ଆମର ଯେଉଁଟା ରହିଲା କି କିଛି ଯୋଜନା, ଆମର ଯେମିତି ଗତ 2 ବର୍ଷ ହେଲା MGNREC ଆମେ ଡାଇରେକ୍ଟ ଯେମିତି ଲୁନା ଡେଭଲପମେଣ୍ଟ ଏଜେନ୍ସି ଅଣ୍ଡରରେ କରାଯାଉଛି ଓପିଲିପି ତରଫରୁ, ତେଣୁ ସେହି ବର୍ଷ ମଧ୍ୟ ସେମିତି କିଛି କନଭର୍ଜେନ୍ସରେ ହର୍ଟିକଲଚର ଡିପାର୍ଟମେଣ୍ଟର କିଛି ପ୍ରୋଗ୍ରାମ ଆପଣମାନଙ୍କ ଗାଁକୁ ନେଇକି ଆସିବେ ଓପିଲିପି ମାଧ୍ୟମରେ। MGNREC ଅନେକ କିଛି ପ୍ଲାଣ୍ଟେସନ୍ ପ୍ଲାନ୍ ରହିଛି, ଯେଉଁଟାକି ଆମେ ବିଭିନ୍ନ କିଛି ପ୍ଲାନ୍, ଲେମ୍ବୁ ଚାଷ ଯେଉଁଟାକି ଲେମ୍ବୁର ବହୁତ ଚାହିଦା ରହୁଛି, ଲେମ୍ବୁ ହେଉ, ପିଜୁଳି ହେଉ, ଆମ୍ବ ହେଉ, ଆଉ କାଜୁ ବାଦାମ ହେଉ, ବା ସବାଇ ଘାସ ହେଉ, ବା କୌଣସି ଲେମନ୍ ଗ୍ରାସ୍, ଏଗୁଡ଼ା ଉପରେ ଆପଣ ମଧ୍ୟ କୌଣସି ଯୋଜନା ଦେବେ, ବା ଜମି ସମତଳ ମଧ୍ୟ ଦେଇପାରିବେ, ପୋଖରୀ କରିବା ପାଇଁ ଦେଇପାରିବେ, ପୋଖରୀ ପୁନରୁଦ୍ଧାର କରିବା ପାଇଁ ଦେଇପାରିବେ, ଅନେକ କିଛି ଯୋଜନା MGNREC ମଧ୍ୟ ସେଗୁଡ଼ା ମଧ୍ୟ ଆମେ ଦେଇପାରିବେ। ତା ସହିତ ଆମେ ଯେଉଁ ବ୍ଲକ୍ ଲେବୁଲ୍ ଦେଖେ ଯେଉଁ କନଭର୍ଜେନ୍ସ ମିଟିଂ ରହୁଛି ସେଠି ଆପଣମାନଙ୍କର ଯେଉଁ ବାର୍ଦ୍ଧକ୍ୟବତା ହେଉ ବା କୌଣସି ଆପଣ ସ୍କିମ୍ରେ ଆପଣ ଆସିପାରୁନାହାନ୍ତି, ଅନ୍ନପୂର୍ଣ୍ଣା ଯୋଜନା ହେଉ ଇଏରେ ଯେଉଁ ଯେଉଁମାନେ ସାମିଲ ହୋଇନାହାନ୍ତି ବା କୌଣସି ପେନ୍ସନ୍ ଯୋଜନା ପାଇନାହାନ୍ତି, ତେଣୁ ସେଗୁଡ଼ାକ ଲିଷ୍ଟ ମଧ୍ୟ VDC ମାଧ୍ୟମରେ ଦେଲେ ସେଇଟା ମଧ୍ୟ ଯେଉଁ କନଭର୍ସେସନ୍ ମିଟିଂରେ ଅନେକ କିଛି ସଫଳ ସେଇଟା ରୂପାୟନ କରାଯାଏ, ଜିନିଷକୁ ଆଗକୁ ସେମାନଙ୍କୁ କେମିତି ସାମିଲ କରାଯାଏ, ତେଣୁ ଏଗୁଡ଼ା ରହିଛି। ତେଣୁ ମେନ୍ ହେଲା ଆପଣ ଆମମାନଙ୍କୁ ଲାଷ୍ଟକୁ କହିବାକୁ ଯାଉଛୁ ଯେ VDC ହିଁ ସର୍ବଶ୍ରେଷ୍ଠ। VDC ଓ ବାଁ ଲୋକ ଯେପର୍ଯ୍ୟନ୍ତ ଆଗକୁ ନ ଉଠି ନିଜର ଅସୁବିଧାଟାକୁ ସାମ୍ନାକୁ ନ ଆଣିଛନ୍ତି ସେ ପର୍ଯ୍ୟନ୍ତ ଆମେ କୌଣସି ଜିନିଷ ଆଗେଇକି କରିବାଟା ସମ୍ଭବ ନୁହେଁ। ତେଣୁ ଆପଣମାନଙ୍କର ଡାଇରେକ୍ଟ ପ୍ରତ୍ୟକ୍ଷ ପ୍ରେଜେନ୍ସ ରହିବା ଦରକାର ଏବଂ ସେହି ଅନୁସାରେ ଆପଣମାନେ ଆମକୁ କିଛି ଯଦି ଯୋଜନା ତିଆରି କରିଦିଅନ୍ତି ଗ୍ରାମବାସୀମାନେ, ତେଣୁ ଆମେମାନେ ଆପଣଙ୍କୁ ଟେକ୍ନିକାଲ ବା ଆପଣଙ୍କୁ ଫାସିଲିଟ କରିବାରେ ଅସୁବିଧା ନାହିଁ। VDC ଦ୍ୱାରା କେଉଁ କେଉଁ ସରକାରୀ ସୁବିଧା ମିଳିଥାଏ? ଚାଷ ଜମି ସମତଳ କରିପାରିବା, MGNREGSରେ ଗ୍ରାମର ଉନ୍ନତିମୂଳକ କାମ କରିବା, କୁକୁଡ଼ା ଏବଂ ଛେଳି ଚାଷ ପାଇଁ ସହାୟତା ରାଶି ମିଳିଥାଏ ଏବଂ ସ୍ୱୟଂ ସହାୟକ ଦଳକୁ ବ୍ୟବସାୟ କରିବା ପାଇଁ ସହାୟତା ଯୋଗାଇବା। ସାର୍ ନମସ୍କାର। ଯାଉ ଏତେ ଯେଉଁ VDC ମିଟିଂ ଆଜି ଯେଉଁ ମିଟିଂ ହେଲା, ଯେଉଁ ମିଟିଂରେ ଯେତେବେଳେ ହେଲା ଆମେ ଟୋଟାଲି ଆମେ ଜାଣିନଥିଲୁ, ମାଆମାନେ ଯେତିକି ଆମେ ଏସ୍ ଜି ଗ୍ରୁପ୍ ଟୋଟାଲି ଆମେ ଜାଣିନଥିଲୁ। ଯାଉ ଆଜି ଏଇ ମିଟିଂରେ VDC ମିଟିଂରେ ଆମେ ଉପସ୍ଥିତ ହୋଇକରି ବହୁତ କିଛି ଆମେ ଜାଣିଲୁ ଯେ ଶୁଣିଲୁ, ଏହାପରେ ମଧ୍ୟ ଆମେ କିଛି କିଛି କାମ କରିବୁ। ଯେଉଁ ଏସ୍ ଜି ଗ୍ରୁପ୍ ଆମେ ଯେଉଁ ଦୋକାନପତ୍ର କିଛି ପଇସାପତ୍ର ଋଣ ମଧ୍ୟ ନେଇପାରିବା, କାହିଁକିନା ଓପିଲିପିର ଦେଉଛନ୍ତି ନା, ମୁଁ ସେଇଟା ଆମେ ନେଇକରି ଆମେ କିଛି ଡେଭଲପ୍ କରିବା ପାଇଁ ଯେଉଁ ଆଶା କରୁଛୁ। ଆଉ ଯାଉ ଓପିଲିପିକୁ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି, ଆଉ ଏତିକି ପାଇଁ ରହିଲି। ନମସ୍କାର। ତେଣୁ ଆଗାମୀ ଦିନରେ ଆପଣ VDC ମିଟିଂ କରି ରିଜଲ୍ୟୁସନ୍ କରିକି ଆମ ଓପିଲିପି NGO ମାଧ୍ୟମରେ ଆମେ ଲୋଧା ଡେଭଲପମେଣ୍ଟ ଏଜେନ୍ସିକୁ ଜଣାଇବା, ତେଣୁ ଯଥାଶୀଘ୍ର ଆମେ ଏଠି ମଧ୍ୟ ଆଜି ମିଟିଂଟାକୁ ଶେଷ କରୁଛେ ହେଲା। ଆଗାମୀ ମିଟିଂରେ ଆପଣମାନେ ସେ ରିଜଲ୍ୟୁସନ୍ଟାକୁ ଦେଇକି ଆମକୁ ସହାୟ କରିବେ। ସମସ୍ତଙ୍କୁ କହି ନମସ୍କାର।